ଛତ୍ରପୁର ଷ୍ଟାଡିୟମ ପରିସରରେ ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ଓ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହିତ ପତାକା ଉତ୍ତୋଳନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁମିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ଛତ୍ରପୁର ନଗର ସଭାପତି ବି ରାଜୁବାବୁ, ଛତ୍ରପୁର ଏନ୍ଏସିର 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ର, ଛତ୍ରପୁର ପ୍ରେସ୍ କ୍ଲବର ସଭାପତି ରବୀନ୍ଦ୍ର ନାଥ ପଣ୍ଡା ଓ ସମ୍ପାଦକ ସରୋଜ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ। ସାରା ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଏକ ଅଭିନବ ଏବଂ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାମ ନାଁ ହେଉଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁ ଆମ ଯୁବକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା, ସେମାନଙ୍କ ମାଧ୍ୟମରେ ସାମାଜିକ ସଚେତନତା ସୃଷ୍ଟି କରିବା, ସେମାନଙ୍କୁ କ୍ରୀଡ଼ା, ସଂସ୍କୃତି ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାକୁ ବିକଶିତ କରିବା। ଆମର ଯେଉଁ ମହାନ ପରମ୍ପରା ରହିଛି, ଓଡ଼ିଶାର ଯେଉଁ କଳା ସଂସ୍କୃତି, ଏସବୁ ସମ୍ପର୍କରେ ଛାତ୍ରଛାତ୍ରମାନଙ୍କୁ ସେଥିପ୍ରତି ଆକୃଷ୍ଟ କରାଇବା ଏବଂ ସେମାନଙ୍କ ଭିତରେ ଯେଉଁ କ୍ରୀଡ଼ା ଏବଂ ବିଭିନ୍ନ ଅନ୍ତର୍ନିହିତ ପ୍ରତିଭା ରହିଛି, ତାକୁ ବିକଶିତ କରାଇବା, ନୂଆ ନୂଆ କ୍ରୀଡ଼ାବିତ୍, ଅଲମ୍ପିଆନ୍ ସୃଷ୍ଟି କରିବା ଏବଂ ଏହା ବ୍ୟତୀତ ପିଲାମାନଙ୍କୁ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ସମ୍ପର୍କରେ ସଚେତନ କରିକି ତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ କରିବା, ଏଭଳି ଏକ ସୁଦୂର ପ୍ରସାରୀ ଲକ୍ଷ୍ୟ ରହିଛି ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଆଜି ଯୋଗଦାନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଇଁ, ଆଜି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା, ସଂସ୍କୃତିର ଏବଂ ସାମାଜିକ ସଚେତନତାର ରଜ୍ଜୁରେ ସମସ୍ତଙ୍କୁ ଆଜି ବାନ୍ଧିକି ରଖିଛନ୍ତି ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ଆମର ନୂଆ ଓ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯାହାକି ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହୋଇଛି। ତ ଏଠି ତିନି ପର୍ଯ୍ୟାୟରେ କରାଯାଇଛି। ଗୋଟେ ହେଉଛି କ୍ରୀଡ଼ା ବିଭାଗ ଏବଂ ଆଉ ଗୋଟେ ସାଂସ୍କୃତିକ ବିଭାଗ ଏବଂ ଆଉ ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ପ୍ରଥମ ଆଜି ଦିନ 13ରୁ 23 ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ଆମେ କ୍ରୀଡ଼ା ପ୍ରତିଯୋଗିତା ରଖିଛୁ। ସେ ଛତ୍ରପୁର ମହିଳା ଡିଗ୍ରୀ କଲେଜର ପ୍ରାୟତଃ 13ଟି ବିଭାଗରେ ପିଲାମାନେ ତାଙ୍କର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତେଣୁ ଏହା ଗୋଟେ ପିଲାଙ୍କ ପାଇଁ ପ୍ରେରଣା ଏବଂ ପ୍ରୋତ୍ସାହିତର କାର୍ଯ୍ୟକ୍ରମ। ତେଣୁ ପିଲା ଏଥିରେ ବହୁତ ଭରପୁର ଭାବେ ଅଂଶଗ୍ରହଣ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ। ଏଭଳି ଏକ କାର୍ଯ୍ୟକ୍ରମ ଯୋଗୁଁ ପିଲାମାନେ ତାଙ୍କର ଉତ୍ସାହ ଉଦ୍ଦୀପନାର ସହିତ ନିଜର ପ୍ରତିଭାକୁ ପ୍ରକାଶ କରିପାରିବେ ଏବଂ ବିକଶିତ କରିପାରିବେ। ମୋ ନାଁ ରୋଜାଲିନ୍ ମିଶ୍ର। ମୁଁ ଛତ୍ରପୁର ଓମେନ୍ସ ଡିଗ୍ରୀ କଲେଜର ମୁଁ ତୃତୀୟ ବର୍ଷର ଛାତ୍ରୀ। ନିହାତି ଭାବରେ ମୁଁ ବହୁତ ଖୁସି ଅଛି। କେବଳ ମୁଁ କାହିଁକି, ମୋର ସାଙ୍ଗମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ, କାରଣ ସରକାରଙ୍କ ପାଇଁ ଆଜି ଆମର ଭିତରେ ଥିବା ପ୍ରତିଭାକୁ ଆମେ ଆଜି ସମସ୍ତଙ୍କୁ ଦେଖାଇ ପାରିବୁ। ଏବଂ ଆମେ ଚାହୁଁଛୁ କି ଆମେ ଯେଉଁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଯାହା ଆମେ ସମାଜକୁ ଆମେ ବାର୍ତ୍ତା ଦେବୁ, ତାହା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ମଧ୍ୟ ଏଠାରୁ କିଛି ଉତ୍ସାହିତ ହୁଅନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 16 ଓ 17 ତାରିଖ 2 ଦିନ ଧରି ମହାବିଦ୍ୟାଳୟର ନୂତନ କ୍ୟାମ୍ପସଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, 18 ଓ 19 ତାରିଖରେ ଜିଲ୍ଲା ସଂସ୍କୃତି ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, 20 ଓ 21 ତାରିଖରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହାବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସମସ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ବହୁ ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଛତ୍ରପୁର ଏସ୍ କେ ସାହୁଙ୍କ ରିପୋର୍ଟ, ଓଡି ଲାଇଭ୍।